2024ରେ ପାଣ୍ଡିଆନ ହେବେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ? ଆଇଏଏସ୍ ଚାକିରି ଛାଡ଼ିଦେଲେ ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନ ଚାକିରି ଛାଡ଼ିବା ଏବେ ସବୁ ମିଡିଆର ବ୍ରେକିଂ ନ୍ୟୁଜ୍। ଓଡ଼ିଶା ରାଜନୀତିରେ ହଲଚଲ। କିନ୍ତୁ ପ୍ରଶ୍ନ ଉଠୁଛି, ଅକ୍ଟୋବର 20 ତାରିଖରୁ ଓଡ଼ିଶା ସରକାର ପାଣ୍ଡିଆନଙ୍କ ସ୍ବେଚ୍ଛାକୃତ ଅବସର ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ ବି କେନ୍ଦ୍ରରେ ଥିବା ଓଡ଼ିଶାର ବିଜେପି ନେତା ଏକଥା ଜାଣିପାରିଲେ ନାହିଁ ନା ଜାଣିଶୁଣି ଲୁଚାଇଥିଲେ? ଭିକେ ପାଣ୍ଡିଆନ ନିଜେ ଅବସର ନେଇଛନ୍ତି ନା ତାଙ୍କୁ ଅବସର ନେଇ ରାଜନୀତି କରିବାକୁ ବିଜେପି ବାଧ୍ୟ କରିଛି? ଗତ କିଛି ଦିନ ତଳେ ଅମିତ ଶାହା ଓ ପାଣ୍ଡିଆନଙ୍କ ରୁଦ୍ଧଦ୍ୱାର ବୈଠକରେ ଏନେଇ ଆଲୋଚନା ହୋଇଥିଲା କି? ବିଜେପି କାହିଁକି ବାରମ୍ବାର କହୁଛି, 2024ରେ ଆମେ ଓଡ଼ିଶାରେ ସରକାର କରିବୁ? ଅମିତ ଶାହାଙ୍କ ଭଳି ନେତା କାହିଁକି ପାଣ୍ଡିଆନଙ୍କ ଭଳି ଜଣେ ଅଧିକାରୀଙ୍କୁ ଭେଟିବାକୁ ଓଡ଼ିଶା ଗସ୍ତ କରିଥିଲେ? ନବୀନ ପଟ୍ଟନାୟକଙ୍କ ଅସହାୟତାର ସୁଯୋଗ ନେବାକୁ ଚାହୁଁଛି କି ବିଜେପି? ପାଣ୍ଡିଆନ ଆଗାମୀ ଦିନରେ ବିଜେପିର ଅସ୍ତ୍ର ପାଲଟିଯିବେ କି? ଏଭଳି କିଛି ପ୍ରଶ୍ନ ଏବେ ଅନେକଙ୍କ ମନରେ ଉଙ୍କି ମାରିଛି। ଏ ପ୍ରଶ୍ନ ଏଇଥିପାଇଁ ଉଙ୍କି ମାରିଛି, କାହିଁକି ନା ପାଣ୍ଡିଆନ ସ୍ବେଚ୍ଛାକୃତ ଅବସର ନେବା ଖବର ସବୁ କିଛି ସରିବା ପରେ ସମସ୍ତେ ଜାଣୁଛନ୍ତି। ସେହିପରି ଜଣେ ଆଇଏଏସ୍ ଅଫିସର ସ୍ବେଚ୍ଛାକୃତ ଅବସର ନେବା ପାଇଁ ଯେଉଁ ନୋଟିସ୍ ପିରିୟଡ଼ ଥାଏ, ତାହାକୁ କେନ୍ଦ୍ର ସରକାର ଛାଡ଼ କରିଦେଇଛନ୍ତି। ପାଣ୍ଡିଆନଙ୍କୁ ସ୍ବେଚ୍ଛାକୃତ ଅବସର ଦେବାକୁ କେନ୍ଦ୍ର ସରକାର ଅତ୍ୟଧିକ ଯତ୍ନବାନ ହୋଇଥିବା ଜଣାପଡୁଛି। ତେଣୁ ପାଣ୍ଡିଆନଙ୍କ ସ୍ବେଚ୍ଛାକୃତ ଅବସର ବିଜେଡିର ବିନାଶର କାରଣ ନୁହେଁ ତ? ସେପଟେ ଆଉ କିଛି କହୁଛନ୍ତି, କେନ୍ଦ୍ର ସରକାର ପାଣ୍ଡିଆନଙ୍କୁ ଅଡୁଆରେ ପକେଇ ବିଜେଡି ଦଳକୁ ବେକାର କରିଦେଇଥାନ୍ତେ। ତେଣୁ ବିଜେଡି ବିଜେପିର ଏହି ପ୍ଲାନ୍କୁ ବିଫଳ କରିବାକୁ ବହୁ ଚତୁରତାର ସହ ପାଣ୍ଡିଆନଙ୍କୁ ଅବସର ଦେଇ ରାଜନୀତିରେ ନୂଆ ଗେମ୍ ଖେଳିବାକୁ ଯୋଜନା କରିଛି ବିଜେଡି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ପାଣ୍ଡିଆନ କ'ଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅଫିସ ରିପୋର୍ଟର।